ମୋ ବାପାଙ୍କର ମୁଁ ଗେହ୍ଲା ଝିଅ। ମୁଁ ଝିଅଟେ ବୋଲି ମୋ ବାପା କେବେ ମନଉଣା କରନ୍ତିନି ମୁଁ, ବରଂ ସାହସ ଜଗାନ୍ତି ମନରେ। ନ କରିବା କାମ ବି ସହଜ ଲାଗେ ଯେବେ ମୋ ବାପା ମୋ ସାଥେ ଥାଆନ୍ତି। ବାପା, ତୁମ ପରି ସମସ୍ତେ କାହିଁକି ନୁହନ୍ତି ଯେ? ତୁମେ କୁହ, ଜୀବନରେ ଯେତେ ଦୁଃଖ ଆସିଲେ ବି ନିଜକୁ ଦୃଢ଼ତାର ସହ ସାମ୍ନା କରିବା ଉଚିତ। ହେଲେ ବାପା, ଶାଶୁ ଘରକୁ ଆସିଲା ପରେ କାହିଁ ସେ ଶବ୍ଦ ମୋ ପାଇଁ ଅପସରା ହୋଇଯାଇଛି। ମୁଁ ନ କହିଥିବା କଥା ତୁମେ କେମିତି ଭଲ ଭାବେ ବୁଝିଯାଅ ଯେ? ଏଠି ତ ଚିତ୍କାର କରି କହିଲେ ବି କାହାକୁ ଶୁଣାଯାଏନି। ବାପା, ତୁମେ କୁହ ନା, ଗୋଟେ ନାରୀ ପାଖେ ସବୁ ସହିବାର ଶକ୍ତି ଅଛି। ବାପା, ତୁମ ପରି ମୋତେ ଏଠି କିଏ ବା ବୁଝେଇବ? ବାପା, ତୁମ ଝିଅ ଆଜି ଖୁବ୍ ବଡ଼ ହୋଇଯାଇଛି ମ, ଆଉ ଡେରିରେ ନିଦ ଭାଙ୍ଗୁନି। ଏବେ ତ କେହି ନ ଉଠିବା ଆଗରୁ ମୋ ନିଦ ଭାଙ୍ଗି ଯାଉଛି। ସମସ୍ତଙ୍କ ମନ କଥା ବୁଝି ନିଜ ନିଜ ଇଚ୍ଛା ଅନୁସାରେ 9 ତିଅଣ 6 ଭଜା ପରଷି ଦେଉଛି। ସତରେ ବାପା, ଆଜି କାହିଁ ତୁମ କଥା ଭାରି ମନେ ପଡ଼ୁଛି। ଘରେ ହୁକୁମ ଛାଡ଼ୁଥିବା ଝିଅ ଆଜି ଆଉ କାହା ଘରର ହୁକୁମ ଶୁଣୁଛି। ଲାଉ କଖାରୁ ପସନ୍ଦ ନୁହେଁ କହି ଯାହା ନ ଖାଏ ତା ଆଜି ବିନା ଅଭିଯୋଗରେ ଖାଉଛି। ବାପା, ଆଜି ତୁମ କଥା କାହିଁ ଭାରି ମନେ ପଡ଼ୁଛି। ଘରେ ନିଜ ଡ୍ରେସ୍ ସାଇତି ରଖୁନଥିବା ଝିଅ ଆଜି ଏତେ ବଡ଼ ଘରକୁ ସଜାଡ଼ି ରଖୁଛି। ବାପା, ତୁମ ଝିଅ ଆଜି ଖୁବ୍ ବଡ଼ ହୋଇଯାଇଛି। ହେଲେ ତୁମ ପରି ମୋତେ କେହି ବୁଝିପାରନ୍ତିନି କାହିଁକି ମ? ସେଥିପାଇଁ ତ ବାପା, ତୁମ ଜାଗା ଆଜି ଯାଏଁ କେହି ନେଇପାରିନାହାନ୍ତି।